ଧରାପୃଷ୍ଠକୁ ଅବତରଣ କରୁଛି ପାର୍ବଣର ଋତୁ। ଏହି ପାର୍ବଣର ମାହୋଲକୁ ଅଧିକ ମନୋରମ କରିବା ପାଇଁ ପୂଜା ମଣ୍ଡପଗୁଡ଼ିକ ଆନୁଷଙ୍ଗିକ ପ୍ରସ୍ତୁତି ଚୂଡ଼ାନ୍ତ ହେବାକୁ ଯାଉଛି। ଗାଁ ଗହଳିରୁ ଆରମ୍ଭ କରି ସହର ଓ ବସ୍ତି ଯାଏଁ ସବୁଠି ପାର୍ବଣକୁ ନେଇ ଆରମ୍ଭ ହୋଇଗଲାଣି ମଉଜ ମସ୍ତିର ମାହୋଲ। ଏଥର ପୂଜାକୁ କିଏ କେମିତି ଉପଭୋଗ କରିବ, ସେଥିଲାଗି ମଧ୍ୟ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଭାରତବର୍ଷରେ ବଙ୍ଗଳା ପରେ ଓଡ଼ିଶାରେ ଏହି ପୂଜା ବେଶ୍ ପ୍ରସିଦ୍ଧି ଲାଭ କରିଛି। ତେବେ ଓଡ଼ିଶାର ଦୈତ୍ୟ ନଗରୀକୁ ଛାଡ଼ିଲା ପରେ ଅନ୍ୟାନ୍ୟ ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ ଏହି ପୂଜା ବେଶ୍ ପ୍ରସିଦ୍ଧି ଲାଭ କରିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରସିଂହପୁର ପଞ୍ଚାୟତ ଅଧୀନ ବାରବାଟିଆରେ ଗାଁର ସାର୍ବଜନୀନ ଦୁର୍ଗାପୂଜା ଚଳିତ ବର୍ଷ ପ୍ରାୟ 4 ବର୍ଷରେ ପଦାର୍ପଣ କରିଛି। ମୃଣ୍ମୟୀ ମୂର୍ତ୍ତି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସାଜସଜ୍ଜା ମଧ୍ୟ ଆଗେଇ ଚାଲିଛି। ଏହି ଦୁର୍ଗାପୂଜା ବଡ଼ ନିଆରା। ଗାଁଠାରୁ ଆରମ୍ଭ କରି ସୁଦୂର ଅଞ୍ଚଳକୁ ଶ୍ରଦ୍ଧାଳୁ ଭକ୍ତଙ୍କ ସୁଅ ଛୁଟିଥାଏ। ମାଙ୍କ ମହିମା ଅପାର। ଯିଏ ତାଙ୍କର ମନସ୍କାମନା କରିଥାଏ, ତାଙ୍କର ପୂରଣ ହୋଇଥିବା ଏବେ ବି ବିଶ୍ୱାସ ରହିଛି। ଲୋକମୁଖରୁ ଯାହା ଜଣାଯାଏ, 400 ବର୍ଷ ତଳେ ଏହି ଗାଁର ଜୈନିକ ନାରାୟଣ ମିଶ୍ର କାକଟପୁର ମଙ୍ଗଳାପୀଠରେ ଚଣ୍ଡୀପାଠ କରୁଥିବା ବେଳେ ମା ତାଙ୍କ ଉପରେ ପ୍ରୀତ ହୋଇଥିଲେ। ସ୍ୱପ୍ନାଦେଶ ବଳରେ ତାଙ୍କଠାରୁ ପୂଜା ପାଇବାକୁ କହିବା ସହ ତାଙ୍କ ସହ ଆସିଥିଲେ। ସେତେବେଳେ ଏହି ଗାଁର ଏକ ବିଶାଳ ବଟବୃକ୍ଷ ମୂଳେ ଏହି ଧୂଳିଆ ଘର ନିର୍ମାଣ କରାଯାଇ ପୂଜାର୍ଚ୍ଚନା କରାଯାଉଥିଲା। ଦୁର୍ଗା ପୂଜାରେ ପୂଜକ ପରିବାର ଲୋକେ କାଦୁଅ ପିଣ୍ଡୁଳାରେ ତିଆରି କରାଯାଏ ଏବଂ ପୂଜା ଦିନ ମାଙ୍କ ଆବିର୍ଭାବ କରାଯାଏ। 200 ବର୍ଷ ଧରି ଧୂଳିଆ ଘରେ ପୂଜା ପାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ଆଜବେଷ୍ଟସ୍ ଘର ନିର୍ମାଣ ହୋଇ ପୂଜା କାର୍ଯ୍ୟ ଚାଲୁଥିଲା। ଏବେ ପ୍ରାୟ 50 ବର୍ଷ ତଳେ ଜଣେ ବୈଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ଆମ ପୂର୍ବପୁରୁଷଙ୍କ କଥନ ଅନୁଯାୟୀ 400 ବର୍ଷ ପୂର୍ବରୁ ଇଏ ପୂଜା ହେଇ ଆସୁଛି। ମାଙ୍କର ମହିମା, ବହୁ ରୋଗୀ ଭୋଗୀଙ୍କର ଆଶା ପୂରଣ କରୁଥିବାରୁ ବହୁ ପ୍ରାନ୍ତରୁ, ଏପରିକି ରାଉରକେଲା ପାଖରୁ ଏଠି ଆଟିକା ଭୋଗର ପ୍ରସିଦ୍ଧିକି ପାଳନ କରି ଆସୁଅଛନ୍ତି। ଗୋଟେ ବିଶେଷତ୍ୱ ହେଉଛି, ଆପଣ ଆଜି ଏ ବର୍ଷ ଯେଉଁ ମୂର୍ତ୍ତି ଦେଖିବେ, ଆସନ୍ତା ବର୍ଷ ସେଇ ମୂର୍ତ୍ତି ଦେଖିବେ। ଆଗରୁ ଦେଖି ଆସୁଛନ୍ତି, ଗୋଟିଏ କାରିଗରଙ୍କ ଦ୍ୱାରା ଏପର୍ଯ୍ୟନ୍ତ ତିଆରି ନିର୍ମାଣ ଗୋଟିଏ ଶୈଳୀରେ ତିଆରି ହେଉଛି। ଏ ଆଖପାଖ 5 ଖଣ୍ଡ ଗ୍ରାମବାସୀମାନଙ୍କ ଦ୍ୱାରା ଏହା ପୂଜା ବେଦଶାସ୍ତ୍ର ବୈଦିକ ରୀତିରେ ପୂଜା ଅର୍ଚ୍ଚନା କରାଯାଉଅଛି। ଏହାର ବିଶେଷତଃ ସପ୍ତମ ଦିନ 700, ଅଷ୍ଟମ ଦିନ 800, ନବମ ଦିନ 900, ଦଶମ ଦିନ 10 ସହସ୍ର ପାଣି କଖାରୁ ମାଆଙ୍କ ପାଖରେ କି ବଳି ଉତ୍ସର୍ଗ କରାଯାଏ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁର ଗାନ୍ଧୀ ନିଶ୍ଚିନ୍ତ